ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କୁ ଦରବୃଦ୍ଧିର ଝଟକା ଦେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଏମିତି ବଡ଼ ଖବର ବିଷୟରେ ବିସ୍ତୃତ ଭାବେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ବ୍ୟବସାୟିକ ଗ୍ୟାସ୍ ଦରରେ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ ଓ ଫେବୃଆରୀ ମାସରେ ଲଗାତାର ଦୁଇଥର ପାଇଁ ଗ୍ୟାସ୍ ଦରରେ ବୃଦ୍ଧି ଘଟିଥିଲା। ମାର୍ଚ୍ଚ ମାସରେ ଦର ବଢ଼ିବା ସହିତ ଲଗାତାର ଭାବେ ତୃତୀୟ ଥର ପାଇଁ ଏହି ଦରରେ ବୃଦ୍ଧି ଘଟିଛି। ତେବେ ଏଠାରେ କହି ରଖୁଛୁ କି, ଓଏମ୍ସି 19 କିଲୋଗ୍ରାମ ସିଲିଣ୍ଡରରେ ଦରରେ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଦର ଅନୁଯାୟୀ ସିଲିଣ୍ଡର ପିଛା 25.50 ଟଙ୍କା ବୃଦ୍ଧି ଘଟିଥିବା ଜଣାଯାଇଛି। ଏହା ବ୍ୟତୀତ ବିମାନ ଇନ୍ଧନ ମଧ୍ୟରେ ବୃଦ୍ଧି ଘଟିଥିବା ଜଣାଯାଇଛି। ଗତ ଫେବୃଆରୀ ମାସରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 14 ଟଙ୍କା ବୃଦ୍ଧି କରିଥିଲେ ତୈଳ କମ୍ପାନୀଗୁଡ଼ିକ। ଏହାର ଏକ ମାସ ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ ଆଜିଠାରୁ ଲାଗୁ ହେବ। ଏହାର ଅର୍ଥ ହେଉଛି, ଆଜିଠାରୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର 25 ଟଙ୍କା 50 ପଇସା ମହଙ୍ଗା ଦରରେ ବିକ୍ରି ହେବ। ଏକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1795 ଟଙ୍କା, କୋଲକାତାରେ 1911 ଟଙ୍କା, ମୁମ୍ବାଇରେ 1749 ଟଙ୍କା ଏବଂ ଚେନ୍ନାଇରେ 1960 ଟଙ୍କା ହେବ। ବିମାନ ଇନ୍ଧନରେ ମଧ୍ୟ ବୃଦ୍ଧି। ତୈଳ କମ୍ପାନୀଗୁଡ଼ିକ ଆଜି ବିମାନ ଇନ୍ଧନର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ବିମାନ ଇନ୍ଧନର ମୂଲ୍ୟ କିଲୋଗ୍ରାମରେ 624.37 ଟଙ୍କା ବୃଦ୍ଧି ପାଇଛି। ତେବେ ଏହା ପୂର୍ବରୁ କ୍ରମାଗତ ଭାବେ 4 ମାସ ଧରି ଇନ୍ଧନ ମୂଲ୍ୟରେ ହ୍ରାସ ଘଟିଥିଲା। ବିମାନ ଇନ୍ଧନର ନୂତନ ହାର ଆଜିଠାରୁ ଲାଗୁ ହେବ। ଏଠାରେ କହି ରଖୁଛୁ, ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୁରୁଣା ଦରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ତଥାପି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଜାରରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ପ୍ରଭାବ ପକାଇପାରେ, କାରଣ ବଜାରରେ ଥିବା ସମସ୍ତ ରେଷ୍ଟୁରାଣ୍ଟ କିମ୍ବା ଦୋକାନରେ କେବଳ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରାଯାଏ। ବ୍ୟୁରୋ ରିପୋର୍ଟ, ଦ ଆର୍ଥ ଖବର।